କ୍ୟାପିଟାଲ ହସ୍ପିଟାଲରେ 2 ଜଣ ଡାକ୍ତରଙ୍କୁ ମାଡ଼ ମାରିଥିବା ଘଟଣା, ଥାନାରେ ଅଭିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଡାକ୍ତର। ମାଙ୍କ ମୃତ୍ୟୁରେ ମାନସିକ ଭାରସାମ୍ୟ ହରାଇ ମାଡ଼ ମାରିଥିବା ସ୍ୱୀକାର କଲେ ଅଭିଯୁକ୍ତ। ବାଲେଶ୍ୱର ଷ୍ଟେସନ ପାଖରେ କୋଟିଏ 10 ଲକ୍ଷର ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍। 1 କେଜି 100 ଗ୍ରାମ ଧଳା ଜହର ସହ ବନ୍ଧା ହେଲେ ଚାରି ବେପାରୀ। ଗିରଫ ଅଭିଯୁକ୍ତ ବାଲୁବଜାରର ଶେଖ ସୋୟାଜ, ଶେଖ ଶମସାଦ ଓ ଶେଖ କୁରାଦ, ପାତ୍ରପଡ଼ାର ସନ୍ଦୀପ ନାୟକ। ଛଦ୍ମବେଶରେ ମାଡ଼ି ବସିଲା ଟିମ୍। ଏସିଆ କପ୍ ପାଇଁ ଭାରତୀୟ ଟିମ୍ ଘୋଷଣା। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍। ଫେରିଲେ କେଏଲ୍ ରାହୁଲ ଓ ଶ୍ରେୟସ ଆୟର। ଦିଲ୍ଲୀ ନାବାଳିକା ଦୁଷ୍କର୍ମ ଘଟଣା। ମହିଳା ଓ ଶିଶୁ ବିକାଶ ବିଭାଗର ଅଧିକାରୀ ଓ ତାଙ୍କ ସ୍ତ୍ରୀଙ୍କ ନାଁରେ ମାମଲା। ଉଭୟଙ୍କୁ ଅଟକ ରଖିଛି ପୋଲିସ। ନିଜ ସାଙ୍ଗଙ୍କ ନାବାଳିକା ଝିଅକୁ ମାସ ମାସ ଧରି ଦୁଷ୍କର୍ମ କରିଥିଲେ ସରକାରୀ ବାବୁ। 23ରେ ଆସୁଛି ବଡ଼ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ପ୍ରବଳ। କିଛି ସ୍ଥାନରେ 70ରୁ 110 ମିଲିମିଟର ବର୍ଷା ନେଇ ଆକଳନ। 25ରେ ବଙ୍ଗୋପସାଗରରେ ହେବ ଘୂର୍ଣ୍ଣିବଳୟ। 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ଏପଟେ ବର୍ଷା ସତ୍ତ୍ୱେ ବି ମୌସୁମୀ ସିଜିନରେ 8% ନିଅଣ୍ଟିଆ ବର୍ଷାର ରେକର୍ଡ।